ପିଲାମାନେ ତମେ ସବୁ ଗଛ ବିଷୟରେ ଜାଣିଛ? ଫୁଲ ଗଛ, ଆମ୍ବ ଗଛ, ଭଣ୍ଡା ଗଛ ଏରା ସବୁ ଜାଣିଛ? ଆଉ ତମେ ଯିବା ବାହାରେ ମୋ ଗଛ ଗଛ ଯିବା। ଏଇଟା କଣ ଗଛ? ଏପଟ ଗଛ। ଏଇଟା ଫୁଲ ଗଛ। କୋଉ ଫୁଲ? ମାନେ ଏଇଟା କୋଉ ଫୁଲ ଗଛ? ଅଶୋକ ଫୁଲ। ଏଇଟା ଟଗର ଗଛ। ରଙ୍ଗଣୀ ଗଛ। ଏଇଟା ଆଉ ସେଇଟା ଚାଲ ଚାଲ ସେଠି ଚାଲ ସେପଟୁ ଚାଲ ସେପଟୁ ଚାଲ। ସେଇଟା କଣ ଗଛ? ସେଉ ଗଛ କଣ କହିଲୁ? ଶାଗ ଗଛ। କୋଉ ଶାଗ? ସଜନା ଶାଗ ଗଛ। ସେଇଟା କୋଉ ଗଛ? ଏଇଟା କୋଉ ଗଛ? ଅପରାଜିତା ଫୁଲ। ହଉ ପିଲାମାନେ ସବୁ ଗଛ ବିଷୟରେ ଜାଣିଲ ତ?